ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କାଲି ତ ଉପବାସ ଗଲା, ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ପଖାଳ ବାଢ଼ି ଦେଇକି ବସିଗଲି ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇବ ଯଦି ପଖାଳ ଦେହକୁ ଶାଖା ଭଲ ନ ହେଇଥିବ, କ'ଣ ପଖାଳ ଭାତ ଖାଇଲା ଭଳି ଲାଗିବ କି? ସେଥିପାଇଁ ଆମର ଆଜି ଶାଖା ହେଇଛି ପଖାଳ ଦେହକୁ କଲରା ଆଳୁ ଭଜା, ବଡ଼ି ଭଜା, ପିଆଜ, କଞ୍ଚା ଲଙ୍କା, ତା ସହିତ କାକୁଡ଼ି। ତାପରେ ସ୍ୱାମୀ ସ୍ତ୍ରୀ ତ କାଲି ଉପାସ ରହିଥିଲୁ, ସେଥିପାଇଁ ପଖାଳ ବାଢ଼େଇ ଦେଲୁ। ପଖାଳ ଖାଇସାରିଲା ପରେ ନିଦ ଆସେ କି ନାହିଁ? ଯଦି ଉପାସ ରହିଥିବେ, ପଖାଳ ଖାଇସାରିଲା ପରେ ନିହାତି ତ ନିଦ ଆସେ। ନିଦ ଆସିଲେ କ'ଣ କରିବା? ଯାହା ବି ହେଲେ ପୁଣି ତ ଦ୍ୱିପହର ପାଇଁ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବସି ପଡ଼ିଲି ଦ୍ୱିପହର ରୋଷେଇ ପ୍ରିପାରେସନ୍ରେ। ଫାଷ୍ଟ ତ ଦେଖନ୍ତୁ, ଏଠି ମୁଁ ଶାଗ ବନାଉଛି। ପୁଣି ସ୍ୱାମୀ ସ୍ତ୍ରୀ ବସି ପଡ଼ୁଛୁ। ଦେଖନ୍ତୁ, ସିଏ ଘରେ ରହିଲେ ମୋତେ ବହୁତ ହେଲ୍ପ କରନ୍ତି। ଏଇ ଯେଉଁ ଶାଗଟି ବନାଉଛି, ଶାଗର ନାଁ ଯଦି ଜାଣିଥିବେ ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ଏ ଶାଗକୁ ପିତାଗମା ଶାଗ କୁହନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଶାଗଟିକୁ କିପରି ଭାବେ ରୋଷେଇ କଲି। ଫାଷ୍ଟ ତ କଢ଼େଇରେ ତେଲ ଦେଇକି ବଡ଼ି ଭାଜିଦେଲି 8-10ଟା। ବଡ଼ି ଭଲ ଭାବରେ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଉଜାଡ଼ି ଦେଲି। ତାପରେ ସୋରିଷ ତେଲ କିଛି ଦେଇଦେଲି କଢ଼େଇରେ। ସୋରିଷ ତେଲ ପାଚିଲା ପରେ ଫୁଟଣ, ଜିରା, କଞ୍ଚା ଲଙ୍କା ଛାଡ଼ିଦେଲି। ଆଉ ତାପରେ ପିଆଜ ଦେଇଦେବେ। ପିଆଜ ଭଲ ଭାବରେ ମଉଳି ଆସିଲେ ପରିବା ଯେଉଁ କାଟିକି ରଖିଥିବେ, ଆଳୁ, ବାଇଗଣ, ସାରୁ କୁଚକୁଚ କରିକି, ତାକୁ ଦେଇଦେବେ। ତାପରେ ଲୁଣ ହଳଦୀ ପରିମାଣରେ ଦେଇଦେବେ। ଦେଇସାରିଲା ପରେ ଯେପରି ଭଜା ଭଜା ଯାଏ, ତାକୁ ଭଲ ଭାବରେ କ'ଣ କରିବା ନା ମିକ୍ସ କରିଦେଇକି ତାକୁ ଟିକେ ଢାଙ୍କି ଦେବେ। ସେ ଯେହେତୁ ଆଳୁ ସାରୁ ବି ପଡ଼ିଥାଏ, ଢାଙ୍କି ଦେଲା ପରେ ସେ ପରିବା ସିଝିଥାଏ, ପ୍ଲସ୍ ମଉଳି ମଧ୍ୟ ଯାଏ। ଆପଣମାନେ ଏଇ ଟାଇପ୍ରେ କରନ୍ତୁ, ମୁଁ ଯେପରି କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ଶାଗ ଖାଲି ଶାଗ ଲଗେଇକି ବି ପଖାଳ କ'ଣ, ଗରମ କ'ଣ, ସବୁ ଭାତ ଖାଇପାରିବେ ୟା ଦେହରେ। ଦେଖନ୍ତୁ, ଇଏ ପୁରା ଭଜା ଭଜିଲା ପରି ହେଇଗଲା। ତାପରେ ଏଇ ଯେଉଁ ଶାଗଟାକୁ ଧୋଇ ଧାଇକି କାଟିକି ରଖିଥିଲି, ତାକୁ ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ମିକ୍ସ କରିଦେବେ ଭଲ ଭାବରେ ସେଇ ପରିବା ଦିହର। ମିକ୍ସ କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ, ସେ ଶାଗ ମଉଳି ପଡ଼ିବ। ମଉଳି ପଡ଼ିଲା ପରେ ଦେଖନ୍ତୁ, ଡିଟୋ ପୁରା ମଉଳି ପଡ଼ିକି ଯେମିତି ଭଜା କଲର୍ ଦେଖାଯାଏ, ସେ ସେହିପରି କଲର୍ଟି ପଳେଇ ଆସିଲାଣି। ତାପରେ ଦେଖନ୍ତୁ, ବଡ଼ି ଯେଉଁ ଭାଜିକି ରଖିଥିଲେ, ବଡ଼ିଟାକୁ କ'ଣ କରିବେ ନା ତାକୁ କୁଟି ଦେଇଥିବେ। କୁଟି ଦେଇଥିବେ ଯେଉଁ, ସେ ବଡ଼ିଟାକୁ ୟା ଦେହରେ ଦେଇଦେବେ। ବଡ଼ି ଦେଇ ଦେଇକି ଭାଜିଦେବେ ଶାଗଟି। ଓଃ, କାହିଁ କହୁଛନ୍ତି ସାଙ୍ଗମାନେ, ଭାତ ଆଉ କ'ଣ ରହିବ? ଯଦି ପଖାଳ ଭାତ ହେଇଥିବ ଆହୁରି ତ ପୁରା ମାନେ ଭାତ ଉଡ଼ିବ ପୁରା ଶହେ ଶହେରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ।